ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ଆଉ ଖଟା ମିଠା ଓଉ ଆଚାରର ରେସିପି। ଏହି ଓଉ ଆଚାରଟିକୁ ମୁଁ ଟିକେ ୟୁନିକ୍ ୱେରେ ତିଆରି କରିଛି। ନମସ୍କାର, ମୁଁ ସ୍ନେହା, ସ୍ନେହା ସ୍ପାଇସି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ, ଏହି ଓଉ ଆଚାରଟିକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଓଉକୁ ଭଲ ଭାବରେ କାଟିକି ତା'ର ଚୋପାକୁ ଛଡ଼େଇ ନେଇଛି। ଏବେ ଓଉକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଗୋଟେ ପ୍ରେସର କୁକରରେ କାଟିକି ରଖିଥିବା ସବୁତକ ଓଉକୁ ଦେଇଦେବା। ଓଉ ଯେହେତୁ ଟିକେ ସିଝିବା ପାଇଁ ଆଉ ସମୟ ନିଏ, ତେଣୁ ଆମେ ଓଉକୁ ପ୍ରେସର କୁକରରେ ସିଝେଇବା। ଏଇଠି ମୁଁ 3ଟି ବଡ଼ ସାଇଜ୍ର ଓଉ ନେଇଛି। ଏବେ ଆମେ ଏ ଓଉରେ ଦେଇଦେବା ସଫିସିଏଣ୍ଟ ପାଣି। ଓଉ ଯେମିତି ଭଲ ଭାବରେ ପାଣିରେ ବୁଡ଼ିକି ରହିବ, ସେହି ଅନୁସାରେ ପ୍ରେସର କୁକରରେ ପାଣି ଦେଇଦେବେ। ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିନେବା। ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଓଉ ଆମର ଭଲ ଭାବରେ ସିଝି ସାରିବା ପରେ ଏଇଠି ଦେଖନ୍ତୁ, ପ୍ରେସର କୁକର ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏଇଠି ଆମେ ଲିଡ଼୍କୁ କାଢ଼ି ଓଉକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଓଉ ଆମର ଭଲ ଭାବରେ ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରି ଚେକ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଓଉ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଓଉକୁ ପାଣିରୁ ଛାଣିକି ଅଲଗା ଗୋଟେ ପାତ୍ରରେ ରଖିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ଓଉକୁ ପାଣିରୁ ଛାଣି ନେଇଛି। ଅଧା ଓଉରେ ମୁଁ ଆଚାର ପ୍ରସ୍ତୁତ କରିବି ଆଉ ବାକି ଅଧା ଓଉକୁ ମୁଁ ଖଟା ତିଆରି କରିବି। ଓଉ ଖଟାର ଲିଙ୍କ୍ ଉପରେ ଥିବା I ବଟନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ସିଝା ହେଇଥିବା ପାଖାପାଖି 2ଟି ଓଉକୁ ମୁଁ ନେଇଛି। ଏବେ ଆମେ ଏ ଓଉକୁ ଗୋଟିଏ କୁଲା ଉପରେ ଖେଳେଇକି ଶୁଖେଇ ନେବା। ଏହି ସିଝା ଓଉକୁ 2 ଦିନ ପାଇଁ ଖରାରେ ଦେଖେଇ ନେବା। 2 ଦିନରେ ଓଉଟି ଭଲ ଭାବରେ ସିଝିଯିବ ଆଉ ଆଚାର ପ୍ରିପେୟାର କରିବା ପାଇଁ ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖରା ନଥିବା ହେତୁ ମୁଁ ଗୋଟେ ଦିନ ପରେ ଓଉ ଗୁଡ଼ିକରେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇକି ଗଳେଇ ନେଉଛି, ଯାହାଫଳରେ ମୋର ଓଉ କଳା ପଡ଼ିବନି। ଏବେ ଏହାକୁ ଭଲ ଭାବରେ ଖରାରେ ଶୁଖେଇ ଦେବା। ଗୋଟେ ଦିନ ପରେ ଏଇଠି ଦେଖନ୍ତୁ, ଓଉ ଗୁଡ଼ିକ ଭଲ ଭାବରେ ଶୁଖିଯାଇଛି ଆଉ ଆଚାର ତିଆରି କରିବା ପାଇଁ ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାର ଆଚାର ତିଆରି କରିନେବା। ଆଚାର ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଶୁଖିଲା ମସଲା ପ୍ରସ୍ତୁତ କରିନେବା। ତେଣୁ ଏଠି ଦେଖନ୍ତୁ, ଏଠି ମୁଁ 2 ଚାମଚ ନେଇଛି ଧଣିଆ ଆଉ ଅଳ୍ପ ନେଇଛି ଶୁଖିଲା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ମେଥି ଓ 1 ଚାମଚ ପାନମଧୁରୀ। ଏବେ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ହଁ, ଏଥିରେ 1 ଚାମଚ ଗୋଟା ଜିରା ମଧ୍ୟ ଦେବେ। ମୁଁ ଭୁଲି ଯାଇଥିଲି, ଆଚାର ପ୍ରସ୍ତୁତ ସମୟରେ ମୁଁ ଜିରାର ଗୁଣ୍ଡକୁ ବ୍ୟବହାର କରିନେବି। ଏହିସବୁ ଶୁଖିଲା ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରିକି ଗୋଟେ ମିକ୍ସିରେ ଏହାର ଗୋଟେ ଦରଦରା ପାଉଡ଼ର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଏଇଭଳି ଦରଦରା ପାଉଡ଼ର ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଚାରଟିକୁ ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେବା ଏବଂ ସେଥିରେ ଦେଇଦେବା 200 ଗ୍ରାମ ପାଖାପାଖି ସୋରିଷ ତେଲ। ତେଲର ପରିମାଣ ଟିକେ ଅଧିକ ରଖିବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ଏବେ ଏଥିରେ ଶୁଖି ଯାଇଥିବା ଓଉକୁ ପକାଇ ନେବା। ଏବେ ଆମେ ଏଇ ଓଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଓଉକୁ ଭାଜି ନେବା ଫଳରେ ଓଉରେ ଯାହା ବି ମଏଶ୍ଚର ଥିବ ସେଟା ଚାଲିଯିବ ଓ ଆଚାରଟି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଓଉର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଗୋଟେ ଟୁଇଷ୍ଟ ଦେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଅଳ୍ପ ତେନ୍ତୁଳି ମୁଁ ଦେଇଦେଉଛି। ତେନ୍ତୁଳି ଦେବା ଫଳରେ ଆଚାରର ଟେଷ୍ଟ ବହୁତ ହି ବଢ଼ିଯିବ। ତେନ୍ତୁଳି ଦେବା ପରେ ଓଉ ସହ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଦେଇଦେବା ଗୁଡ଼। ଆପଣ ଆଚାରଟିକୁ ଯେତିକି ମିଠା କରିବାକୁ ଚାହାନ୍ତି, ସେଇ ହିସାବରେ ଗୁଡ଼ର ପରିମାଣ କମ୍ ବେଶୀ କରିବେ। ଏଥିରେ ମୁଁ ପାଖାପାଖି 300 ଗ୍ରାମର ଗୁଡ଼ ଦେଇଛି। ଗୁଡ଼ ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ଏବେ ଆମେ ଏହି ଆଚାରରେ ସ୍ୱାଦ ଅନୁସାରେ ଲୁଣ, ତା ସହ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଓଉକୁ ଶୁଖେଇବା ଟାଇମ୍ରେ ମଧ୍ୟ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡର ବ୍ୟବହାର କରିଥିଲେ, ସେହି ହିସାବରେ ଏବେ ଅଳ୍ପ ଦେବା। ଗୁଡ଼ ପକାଇବା ପରେ ଦେଖିବେ, ଗୁଡ଼ଟି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୁଡ଼କୁ ଆମେ ବେଶୀ ପାଗ କରିବାନି, ନହେଲେ ଆଚାର ଟାଣ ହେଇଯିବ। ଏବେ ଆମେ ଏଥିରେ ଗୁଣ୍ଡ କରିକି ରଖିଥିବା ଆଚାରର ମସଲାଟିକୁ ପକାଇ ନେବା। ଆଉ ଏଥିରେ ମୁଁ ଜିରା ଗୁଣ୍ଡ 1 ଚାମଚ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଚାର ମସଲା ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଜମା ବି ଏହାକୁ ବେଶୀ ଫୁଟେଇବେନି, ନହେଲେ ଗୁଡ଼ ପାଗ ହେଇଯିବ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ହି ସୁଆଦିଆ ଆଉ ଚଟପଟା ଖଟା ମିଠା ଓଉ ଆଚାର। ଏହି ଆଚାର ଭଲ ଭାବରେ ଥଣ୍ଡା ହେଇଯିବା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।